ଗୋଟେ ରିପୋର୍ଟରୁ ଜଣାପଡ଼ିଛି, ଯେଉଁ ବ୍ୟକ୍ତିମାନେ 28ରୁ 32 ବର୍ଷ ମଧ୍ୟରେ ମ୍ୟାରେଜ୍ କରନ୍ତି, ତାଙ୍କ ମ୍ୟାରେଜ୍ ଅଧିକ ସକ୍ସେସଫୁଲ୍ ହୁଏ ଆଜ୍ କମ୍ପେୟାର ଟୁ ଯେଉଁମାନେ ଆଗରୁ କରନ୍ତି କିମ୍ବା ପରେ କରନ୍ତି। 28ରୁ 30 ବର୍ଷ ମଧ୍ୟରେ ମ୍ୟାରେଜ୍ କଲେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଥାଏ, ଇମୋସନାଲି ଷ୍ଟେବୁଲ୍ ଥାନ୍ତି, ରାଇଟ୍ ପାର୍ଟନର ଚୁଜ୍ କରିଥାନ୍ତି। 19ରୁ 24 ମଧ୍ୟରେ ଯେଉଁମାନେ ମ୍ୟାରେଜ୍ କରିଥାନ୍ତି, ସେମାନେ ଗ୍ରୋ ତ ସାଙ୍ଗେ ସାଙ୍ଗେ ହେଇଥାନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଇମେଚୋର ବହୁତ ଥାଏ। ସେଇଥିପାଇଁ ତାଙ୍କର ଦେଖାଯାଇଛି 80% ଷ୍ଟେବୁଲ୍ ସେମାନେ ହେଇପାରନ୍ତି ନାହିଁ। ଆଉ ଯେଉଁମାନେ 35ରୁ ଏଭବ୍ ଥାନ୍ତି, ସେମାନେ ଫାଇନାନ୍ସିଆଲି ଫ୍ରି ଚକ୍କରରେ, ସେମାନେ ଷ୍ଟେବୁଲ୍ ହେବା ପାଇଁ ଚକ୍କରରେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସେଇ ଟାଇପ୍ର ହେଇପାରେ ନାହିଁ, ଯାହାଫଳରେ ତାଙ୍କ ମଧ୍ୟରେ ବହୁତ ଚାନ୍ସ ଥାଏ ଡିଭୋର୍ସ ହେବାର, ନହେଲେ ସେମାନେ ଝଗଡ଼ା କରିବାର। ମାନେ ସେଇ ପ୍ରକାରର ସେମାନେ ଷ୍ଟେବୁଲ୍ ଆଉ କମ୍ପ୍ରମାଇଜ୍ କରିପାରନ୍ତି ନାହିଁ ନିଜର ଫାଇନାନ୍ସିଆଲ ଫ୍ରିଡମ୍ ସହିତ। ଫ୍ରେଣ୍ଡସ୍, ଯେଉଁମାନେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତାଙ୍କ ପାଖକୁ ପଠାନ୍ତୁ। ଆଉ ଯେଉଁମାନେ କରିନାହାନ୍ତି, ତାଙ୍କ ପାଖକୁ ମଧ୍ୟ ପଠାନ୍ତୁ ଯେ ସେମାନେ ପ୍ଲାନ୍ କରିବେ ସେମାନେ କେବେ ମ୍ୟାରେଜ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଫଲୋ କରନ୍ତୁ ଆଉ ସେୟାର ନିଶ୍ଚୟ ଭାବରେ କରିବେ। ନମସ୍କାର।